ସାଙ୍ଗମାନେ କୁମ୍ଭୀରର ମାଲିକଟି ପାଣି ଡ୍ରେନ୍ କରିବା ପାଇଁ ମୋଟରର ତାରକୁ ଇଲେକ୍ଟ୍ରିକ୍ ବୋର୍ଡରେ ଲଗାଇ ଦିଏ। ଆଉ ସେ କୁମ୍ଭୀରକୁ ପାଣି ଭିତରେ ଥିବା ମୋଟରକୁ ଅନ୍ କରିବା ପାଇଁ କୁହେ। ତାପରେ କୁମ୍ଭୀରଟି ପାଣି ଭିତରକୁ ଯାଇ ମୋଟରକୁ ଅନ୍ କରି ବାହାରକୁ ଆସି ତାର ମାଲିକକୁ ଇସାରା ଦିଏ। ତାପରେ ମାଲିକଟି ମୋଟର ଚଳୁଛି ନା ନାହିଁ ତାହା ଦେଖିବା ପାଇଁ ଗେଟ୍ ବାହାରକୁ ଯାଏ ଓ ସେ ଦେଖେ ଯେ ମୋଟରଟି ଚାଲୁ ହୋଇଛି।